ଯେ ଯଦି ପୋଲାଭରମ ପ୍ରକଳ୍ପ ସମ୍ପୂର୍ଣ୍ଣ ହୁଏ ବା କାର୍ଯ୍ୟକ୍ଷମ ହୁଏ ସବୁଠାରୁ ଅଧିକା ଛତିଶଗଡ଼ ଏବଂ ଆନ୍ଧ୍ର ଠାରୁ ମଧ୍ୟ ଅଧିକା ଓଡ଼ିଶା କ୍ଷତିଗ୍ରସ୍ତ ହେବ ନୂଆଦିଲ୍ଲୀଠାରେ ଅନୁଷ୍ଠିତ ନୀତି ଆୟୋଗର ବୈଠକରେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ପୋଲାଭରମ ପ୍ରସଙ୍ଗ ଉତ୍ଥାନ ନ କରିବା ବା ଆଲୋଚନା ନ କରିବା ଏ ସମ୍ପୂର୍ଣ୍ଣ ଭାବେ ମାନସିକତାକୁ ଦର୍ଶାଉଛି ସମାନ ମୁଖ୍ୟମନ୍ତ୍ରୀଙ୍କର ଯେ ପୋଲାଭରମ ପ୍ରକଳ୍ପକୁ ସେ ସମର୍ଥନ କରୁଛନ୍ତି ଦୀର୍ଘ ବର୍ଷ ହେଲା ପୋଲାଭରମ୍କୁ ନେଇ ଓଡ଼ିଶାବାସୀ ପ୍ରାୟ ସମସ୍ତ ରାଜନୈତିକ ଦଳ ସମସ୍ତ ଅନୁଷ୍ଠାନ ଏବଂ ସମସ୍ତ ବର୍ଗ ଏହାକୁ ବିରୋଧ କରିକି ଆସୁଛନ୍ତି ଯେ ଯଦି ପୋଲାଭରମ୍ ପ୍ରକଳ୍ପ ସମ୍ପୂର୍ଣ୍ଣ ହୁଏ ବା କାର୍ଯ୍ୟକ୍ଷମ ହୁଏ ସବୁଠାରୁ ଅଧିକା ছিশগড আধ্ৰ ঠাৰু অধিকা ওড়িশা ক্ষতিগ্ৰস্ত হ'ব জীৱন জীৱিকা ধন জীৱন বহু গ্ৰাম জলমগ্ন হ'ব এতিপাই সমস্ত চিন্তা প্ৰকট কলবাৰে যি ভাৱেৰেশৰ অৰ্থমন্ত্ৰী শ্ৰীমতী সীতাৰমন বজেট অভিভাষণে ক'লে যে পেলাবৰম প্ৰকল্প আমি অনুদান দবু অনুদান দিয়া যাব ତତ୍ସଙ୍ଗେ ସଙ୍ଗେ ଚାରିଦିନ ତଳେ ଦେଶର ଜଳଶକ୍ତି ମନ୍ତ୍ରୀ ସି ଆର୍ ପାଟିଲ ନିଜର ପ୍ରଶ୍ନର ଉତ୍ତରରେ କହିଛନ୍ତି ଯେ ମାର୍ଚ୍ଚ ଦୁଇ ହଜାର ଛବିଶ ସୁଦ୍ଧା ପଲାଭରମ ପ୍ରକଳ୍ପକୁ କୌଣସି ଉପାୟରେ ମଧ୍ୟ କାର୍ଯ୍ୟ ଶେଷ କରାଯାଇ ତାକୁ କାର୍ଯ୍ୟକ୍ରମ କାର୍ଯ୍ୟକ୍ଷମ କରାଯିବ ତ ଏଥିରେ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ବାରି ହୋଇ ପଡ଼ୁଛି ଯେ ଭାରତୀୟ ଜନତା ପାର୍ଟିର ସରକାର ଯେଉଁ କେନ୍ଦ୍ର କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଏବଂ ଆନ୍ଧ୍ରରେ ମିଳିତ ସରକାର ଉଭୟ ସରକାର ପୋଲାବରମ୍ ପ୍ରକଳ୍ପକୁ ଯେକୌଣସି ଉପାୟରେ ମଧ୍ୟ କାର୍ଯ୍ୟକ୍ଷମ କରିବେ ଏବଂ ଏହି ଅବସରରେ ଭାରତୀୟ ଜନତା ପାର୍ଟି ସରକାର ଯେଉଁ ଓଡ଼ିଶାରେ ଅଛି ଯିଏକି ଓଡ଼ିଶା ସ୍ୱାର୍ଥର ନାରା ଦେଇ ଶାସନକୁ ଆସିଛନ୍ତି ସେମାନେ ଚୁପ୍ ରହିବା ଏ ସମସ୍ତଙ୍କୁ ଆଚମ୍ବିତ କରିଛି ଏଣୁକରି ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ସାଇଲେନ୍ସ चुप हेकि रहबा जे राज भारत भारतीय जनता पार्टी रो राजनीतिक संगठन किबा सरकार उभय उभय चुप हेकि वर्तमान सुदा अछंत बिजू जनता दल तो जवाब मागुची जे काहे की मालकानगिरी जिल्ला जो क्षतिग्रस्थ होबा को जाउची से संबंध रे आदि पर्यंत काहार मधे ठीक भाब रे वक्तव्य आसी पारला नाही काहे की आको विरोध करा जाउ नाही, तो नाही। तो ना आदिवासी मुख्यमंत्री हे গোটা আদিবাসী অঞ্চল মটু তহসিল যেটা সবুজ উপেক্ষিত অঞ্চল আজ জলমগ্ন হওয়া যাওয়া ক্ষতিগ্রস্ত হওয়া যাওয়া যাচ্ছি নষ্ট হওয়া যাওয়া যে চুপ রহা ইয়ে সমস্ত ব্যথিত করছে এক আমি তীব্র নিন্দা করুছু এবং আমি অনুরোধ করুছু যে এ মুখ্যমন্ত্রী নিজে হস্তক্ষেপ করতু এবং জবাব রাখত